ବାଲେଶ୍ୱର ଜିଲ୍ଲା ମିତ୍ରପୁର କାଠପାଳ ରାସ୍ତା ମଛୁଆ ଛକରେ ତହସିଲଦାର ସୁଚିତ୍ରା ଟୁଡୁଙ୍କୁ ଘେରିଲେ ଲୋକେ। ଅଭିଯୋଗ ଅନୁଯାୟୀ ଏକ ବାଲି ବୋଝେଇ ପ୍ରିମିଟ୍ ଡମ୍ପର ଯାଉଥିବା ବେଳେ ତହସିଲଦାର ଅଟକାଇ ପ୍ରିମିଟ୍ ଛଡ଼ାଇ ନେବା ସହ ଗାଳି ଗୁଲଜ କରିଥିଲେ। ଏଥିରେ ଲୋକେ ଉତ୍ତେଜିତ ହେବା ସହ ତହସିଲଦାରଙ୍କ ଗାଡ଼ିକୁ ଘେରାଉ କରିଥିଲେ। ତେବେ ପ୍ରଶ୍ନ ଉଠେ, ତହସିଲଦାର କ'ଣ ପାଇଁ ବାରମ୍ବାର ବିବାଦକୁ ଟାଣି ହେଉଛନ୍ତି? କ'ଣ ଲୋକମାନଙ୍କୁ ଭଲ ବ୍ୟବହାର କରିବା ତାଙ୍କର ଦାୟିତ୍ୱ ନୁହେଁ କି? ସେ ନିଜ ପଦର ଅହଂଭାବରେ ଏପରି ହେଉନାହାନ୍ତି ତ? ତେବେ ଘଟଣାସ୍ଥଳରେ ନୀଳଗିରି ଉପଜିଲ୍ଲାପାଳ ପହଞ୍ଚି ପୋଲିସ ଓ ରାଜନେତା ପହଞ୍ଚି ଲୋକଙ୍କୁ ଦୀର୍ଘ 5 ଘଣ୍ଟା ବୁଝାସୁଝା କରିବା ପରେ ତଦନ୍ତ କରାଯାଇ ଉଚିତ ନ୍ୟାୟର ପ୍ରତିଶ୍ରୁତି ଦେବା ପରେ ଲୋକେ ବୁଝିଥିଲେ। ପରେ ଲୋକେ ତହସିଲଦାରଙ୍କୁ ଛାଡ଼ିବା ସହ ରାସ୍ତାରୁ ଉଠିଥିଲେ ଏବଂ ମିତ୍ରପୁର କାଠପାଳ ରାସ୍ତା ଯାନବାହନ ସ୍ୱାଭାବିକ ହୋଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।